ଜଗନ୍ନାଥଙ୍କ ଦର୍ଶନ କରିବୁ ତିରିଶ ଦିନ ଗାଡ଼ିରେ ବସିଣ ସକାଳ ଧନ୍ୟ ମନ୍ତ୍ରୀ ବର ହରିବୋଲ ହୁଳ ଚଳନ୍ତି ଠାକୁର ସେହି ଭଜନ ନିପିୟର ଚଳନ୍ତି ଠାକୁର ସଙ୍ଗରେ ମ୍ୟାଡ଼ାମ ସୁପୁତ୍ର ନିଅନ୍ତି ନ ହୋଇ ବିରକ୍ତ ଅସୁସ୍ଥ ଆମ୍ବୁଲାନ୍ସ ଡାକ୍ତର ଯେତେ ଉପକାର ଧନ୍ୟ ଧନ୍ୟ ନବୀନ ସରକାର ବ୍ରହ୍ମା ବିଷ୍ଣୁ ପୋଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ ପୋଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ ଜୀବନ ସାର୍ଥକ ଆମ୍ଭର ଜନନୀ ପିୟର ସକାଳ ସନ୍ଧ୍ୟାରେ ସାହା ଦିଅନ୍ତି କରିଣ ଦୟା ପାଞ୍ଚଟାରେ ଅଭଡ଼ାଟି ସାର ବ୍ରହ୍ମା ବିଷ୍ଣୁ ହର ଡାଲି ତରକାରୀ ଖଟା ଲେମ୍ବୁ ସଙ୍ଗେ ଲୁଣ ଲଙ୍କା ଧନ୍ୟ ପରଶିବା ବୀରବର କଦଳୀ ପତର ହୋଇନ ଥାଏ ଦରକାର କଦଳୀ ପତର ଶୋଇବା ପାଇଁକି ଗଦି ଖଟ ଦେଖା ଦର ମାଣ୍ଡି ଫ୍ୟାନଟି ବୁଲେ ଘର ଘର ନାହିଁ କିଛି ଡର ଗାଧୁଆ